ଶୁଣୁଛ ଶାନ୍ତି, ଅନଉ ଅନଉ 25 ବର୍ଷ ବିତିଗଲା। ତୁମେ ତ ଛୁଆ ଦୁଇଟାଙ୍କୁ ମା ଛେଉଣ୍ଡ କରି ଚାଲିଗଲ। କେତେ ଅଭାବ କଷ୍ଟ ସହି ମୁଁ ଛୁଆ ଦୁଇଟାଙ୍କୁ ମଣିଷ କରିଛି ସେଇଟା କେବଳ ମୁଁ ଜାଣିଛି। ବଡ଼ ପୁଅକୁ ତ ମୁଁ ମଣିଷ କରିଦେଲି, ହେଲେ ସାନ ପୁଅକୁ ମୁଁ ଆଉ ପାରୁନି ଶାନ୍ତି, ପାରୁନି। ଆରେ ବିଜୁ, ତୁ ଅଫିସ ବାହାରିଲୁଣି? ହଁ ବାପା, କାହିଁ ସେ ଛୁଆଟା ପଛରେ ପଡ଼ିଛ? ଆରେ ସେ ଛୁଆ ଗାଁ ସାରାର କଳି ଆଣି ଘରେ ପୁରଉଛି। ମୋର କିଛି ମାନ ଇଜ୍ଜତ ଅଛି କି ନାହିଁ, ତା ପାଇଁ ମୁଁ 12 ଦୁଆରେ 12 ଲୋକଙ୍କ ଗୋଡ଼ ଧରୁଛି। ସେ ବହୁତ ବଦମାସ ହେଇଗଲାଣି, କିନ୍ତୁ ତୁ ତାକୁ ତୋ ମୁଣ୍ଡ ଉପରେ ବସେଇ ରଖିଛୁ। ବାପା, ସେ ଏବେ ଛୋଟ ଛୁଆ, ସେ ଏଇ ବୟସରେ ଭୁଲ କରିବନି ଆଉ କେଉଁ ବୟସରେ ଭୁଲ କରିବ? ତମେ ତା କଥା ଛାଡ଼। ମୁଁ ଅଫିସ ଯାଉଛି, ମୁଁ ଆଲମାରିରେ ପଇସା ରଖିଦେଇଛି, ସେ ଆସିଲେ ତାକୁ ଦେଇଦେବ। ତାର କ'ଣ ଦରକାର ଥିଲା। ହଉ, ଯାହା ତୋ ଇଚ୍ଛା। ବୁଢ଼ାଟେ ହେଇଥା, ଘର ଖବର କ'ଣ? ଭଲ ଆଉ। କୋଉଠୁ ଆସିଲୁ? ଅଫିସରୁ ଫେରିଲୁ? ହଁ ମୁଁ ତ କେତେ ଦିନ ହେଲା ଘର ଆଡ଼କୁ ଯାଇନି। ଘରେ ସମସ୍ତେ ଭଲ ଅଛନ୍ତି ତ? ହଁ ଆଉ ବାପାଙ୍କ ଦେହ ଭଲ ଅଛି ତ? ହଁ। ହଉ, ଭଲରେ ଥାନ୍ତୁ। ଆରେ ବିଜୁ, ମୁଁ କ'ଣ ଦେଖିଲି ଆମ ଅଜୁଟା ମଦ କାଉଣ୍ଟରରୁ ଫେରି ଆସୁଥିଲା। ଆରେ ସେ ରାସ୍ତାଘାଟ କିଛି ମାନୁନି ରେ, ଜାଗା 12 ଜାଗା ମଦ ପିଇ ଗଡ଼ୁଛି। ଆରେ ବିଜୁ, ଏବେ ବି ସମୟ ଅଛି, ତାଠୁ ଅଲଗା ହେଇଯା, ନହେଲେ ଭବିଷ୍ୟତରେ ବହୁତ ପସ୍ତେଇବୁ। ତୋ ମା ଇଜ୍ଜତ ସବୁ ନଷ୍ଟ କରିଦେବ। ହଉ ବାବା, ମୋ କଥା ଟିକେ ଏକାନ୍ତରେ ବସିକି ଭାବିବି। ବିଜୁ, ଆରେ ବିଜୁ, ଦେଖିବୁ ଆ, ତୋ ଗୁଣବନ୍ଧ ଭାଇ ଆସିଗଲା। କ'ଣ ହେଇଛି ବାପା? ଦେଖିବୁ ଆ, ସେ ଆମ ବାବୁ ଆସିଗଲେ। ହ୍ୟାଲୋ ହ୍ୟାଲୋ। ବିଜୟ ବାବୁ, ଆପଣଙ୍କୁ ଆଜି କମ୍ପାନୀରେ ଡକୁମେଣ୍ଟ ପଇସା ସବମିଟ୍ କରିବାର ଥିଲା, ଆପଣ ବାହାରିଲେଣି? ହଁ ବାହାରିଲେଣି, ଆଉ 10 ମିନିଟ୍ ଲାଗିବ ଯାଇକି ପହଞ୍ଚ। ଆରେ ବିଜୁ, କ'ଣ ହେଇଛି କିରେ? ଏତେ ଟେନସନ ଜଣା ପଡୁଛୁ। ନାଇଁ ବାପା, ଆଲମିରାରେ ପଇସା ରଖିଥିଲି, ଆପଣ ଦେଖିଛନ୍ତି କି? ନାଇଁ ରେ ବାପା, ମୁଁ ତ କାହିଁ ସେ ପଇସା ଦେଖିନି। ନାଇଁ ବାପା, 100 ନୁହେଁ କି 500 ନୁହେଁ, ପଇସା କୁଆଡ଼େ ଗଲା? ଏବେ କ'ଣ କରିବି? 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା? ଏତେ ଟଙ୍କା? ହେଇ ଆସିଗଲା, ପଚାର ସେ ପଇସାକୁ ନେଇ କ'ଣ କରିଛି। ଭାଇ, କ'ଣ ହେଇଛି? ତୁ ଏତେ ଟେନସନ୍ ହେଲା ଭଳିଆ ଜଣା ପଡୁଛୁ। କିଛି ନ ଜାଣିଲା ଭଳିଆ କ'ଣ କହୁଛୁ ତୁ? ଆରେ କ'ଣ ହେଇଛି, କଥାଟା କହିଲେ ସିନା ଜାଣିବି। ଆରେ ବିଜୁ, କହ ତାକୁ କ'ଣ ହେଇଛି। ଭାଇ କହ। ଅଜୁ,
5 ଲକ୍ଷ ଟଙ୍କା ଥିଲା ଦେଖିଛୁ? ଭାଇ ମୁଁ କହ କ'ଣ କରୁଛୁ ସେ ପଇସା ନେଇ? କହ ଜଲ୍ଦି କହ କ'ଣ କରୁଛୁ ସେ ପଇସା ନେଇ? କେଉଁଠି ମଦ ପିଇ ନା କେଉଁଠି ଜୁଆ ଖେଳି ଉଡ଼େଇଛୁ ସେ ପଇସା? କହ। ବାପା ଯାହା କହୁଛନ୍ତି ସତ ଭାଇ। ମୁଁ ମଦ ପିଇ ଆଉ ଜୁଆ ଖେଳି ପଇସା ଉଡ଼େଇ ଦେଇଛି। ଆରେ ଅଜୁ ତୁ ବି ଏମିତି କଲୁ? ହଁ ଭାଇ। ଏମିତି କରିବୁ ବୋଲି ମୋର କିଛି ଆଶା ନଥିଲା ରେ। ହ୍ୟାଲୋ ବିଜୟ ବାବୁ, ଆଉ ଏତେବେଳେ ହେଇଗଲା ଆପଣ ପଇସା ଆଉ ଡକୁମେଣ୍ଟ ଆଣି କମ୍ପାନୀରେ ସବମିଟ୍ କଲେନି? ଆଉ କିଛି ଦିନ ଟାଇମ୍ ଦିଅନ୍ତୁ, ପଇସା ଆଉ ଡକୁମେଣ୍ଟ ନେଇ ସବମିଟ୍ କରିଦେବି। ନା ନା, ଆଉ କିଛି ଦିନ ନାହିଁ, ଆପଣ କାଲି ହିଁ ଆଣି ସବମିଟ୍ କରନ୍ତୁ। ଆପଣ ଭାଇ ନା ଓଳିକି ନମସ୍କାର। ଆରେ ଅଧିକିରେ ଅଛୁ? ଭାଇନା କ'ଣ ହେଇଛି? ସମସ୍ତଙ୍କ ମୁଁ କ'ଣ ଶୁଖିଲା ଭଳିଆ ଜଣା ପଡୁଛି? କ'ଣ ଆଉ ହବ, ସବୁଦିନିଆ କଥା। ଯିଏ ଆଣି ସବୁବେଳେ ଘରେ କଳି ପୁରଉଛି ତା ପାଇଁ ଆଜି ଆମ ମୁହଁ ମୁଣ୍ଡ ତଳୁକୁ ହେଇଯାଇଛି। ଆମ ବିଜୁ ଆଲମାରିରେ 5 ଲକ୍ଷ ଟଙ୍କା ରଖିଥିଲା, ତାକୁ ଏ ବାତେରା ନେଇ ସାଙ୍ଗମାନଙ୍କ ଭିତରେ କେଉଁଠି ମଦ ପିଇ ଜୁଆ ଖେଳି ଉଡ଼େଇ ଦେଇଛି। ଆରେ ବିଜୁ, ମୁଁ ତତେ ସେଦିନ କହିଥିଲି ନା, ତୁ ଯଦି ସେଦିନ ମୋ କଥା ମାନିଥାନ୍ତୁ ତାହେଲେ ଆଜିର ଏ ପରିସ୍ଥିତି ତତେ ଦେଖିବାକୁ ପଡ଼ିନଥାନ୍ତା। ଭାଇନା ଏବେ ବି ସମୟ ଅଛି, ତାକୁ ଘରୁ ବାହାର କରିଦିଅନ୍ତୁ, ନହେଲେ ସେ ଆପଣମାନଙ୍କୁ ବିକି ଦାଣ୍ଡରେ ବିକାଳି କରିଦେବ। ପିଇସା ଆପଣ କଥା ଲଗାମ ଦିଅନ୍ତୁ। ପିଇସା ମୋ ପାଇଁ ପଇସା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ଭାଇକି ନେଇକି ଭିକାରୀ ହେଇଛି ପଛେ ମୋ ଭାଇ ଛାଡ଼ି ଧନ୍ୟ ହେବାକୁ ଚାହେଁ ନା। ଭାଇ ବିଜୁ ଭାଇ, ଆପଣ ମହାନ। ଆପଣଙ୍କ ପାଇଁ ମୋ ମା ଜୀବନଟି ବଞ୍ଚିଗଲା। ଆପଣ ମଣିଷ ନୁହନ୍ତି, ଆପଣ ସାକ୍ଷାତ ଭଗବାନ। ଆରେ ବିକାଶ, ମୁଁ କ'ଣ କରୁଛି? ମୁଁ ତ କିଛି କରିନି। ଭାଇ ମୁଁ ସେଦିନ ବିକାଶ ତମ ଫୋନ୍କୁ ଫୋନ୍ କରିଥିଲା, ମୁଁ ସେ ତା ଫୋନ୍ ଉଠେଇ ଦେଇଥିଲି। ତା ମା ଦେହ ଖରାପ ଥିଲା, 5 ଲକ୍ଷ ଟଙ୍କା ଦରକାର ଥିଲା, ତ ମୁଁ ନେଇକି ତାକୁ ଦେଇଦେଲି। ଭାଇ ଆମର ମା ନାହିଁ, ମା ହରାଇବାର କଷ୍ଟଟା କ'ଣ ଆମେ ଜାଣିଛନ୍ତି? ସେଥିପାଇଁ ମୁଁ ଭାବିଲି ଆମ ପଇସାରେ ଯଦି କାହା ମାର ଜୀବନ ବଞ୍ଚି ଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ କିଛି ନ କହି ତାକୁ ନେଇକି ଦେଇଦେଲି। ମୋତେ କ୍ଷମା କରିଦେବ ଭାଇ। ଅଜୁ, ସତରେ ଏ ଭାଇ ଭାଇର ସମ୍ପର୍କ ଭଗବାନ ଉପରୁ ତିଆରି କରି ଗଢ଼ିଛନ୍ତି। ଏ ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ।